ଏ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ଥିବା ବ୍ୟାସ ସରୋବର। ଏ ଅଞ୍ଚଳଟି ବ୍ୟାସଭୂମି ନାମରେ ଖୁବ୍ ପରିଚିତ ଥିବା ସ୍ଥଳେ ଏଠାରେ ଥିବା କାଜୁ ଜଙ୍ଗଲରେ ନିଆଁ ଲାଗିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। କେଉଁଠୁ ଆସିଲା ନିଆଁ, କିଏ ଲଗାଇଲା ନିଆଁ, ଧୀରେ ଧୀରେ ପୁରା ଜଙ୍ଗଲକୁ ମାଡ଼ି ଚାଲିଛି ନିଆଁର ପ୍ରକୋପ। ଜଳିପୋଡ଼ି ପାଉଁଶ ହୋଇଯାଉଛି ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟତା। ଦେଖନ୍ତୁ କିଭଳି ମାଡ଼ି ଚାଲିଛି ନିଆଁର ପ୍ରକୋପ, ଜଳିଯାଉଛି ହରାଭରା ସାଜିଥିବା ଗଛଗୁଡ଼ିକ। କାଜୁ ଗଛଠାରୁ ଆରମ୍ଭ କରି ଅନ୍ୟ ସବୁ ଗଛଗୁଡ଼ିକ ମଧ୍ୟ ଜଳିବାରେ ଲାଗିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଭାଇ ଟିକେ ପରିଚୟ ଦେଲା। ଆଜ୍ଞା ଆଜ୍ଞା, ମୋ ନାଁ ପ୍ରସନ୍ନଜିତ ଜେନା, ଆମ ଘର ଏଇ ମୁଣ୍ଡମାଳ ପାଖରେ। ଆଉ ଯୋଉ କାଜୁ ଜଙ୍ଗଲ ଜଳୁଛି ହୁତୁ ଦେଇକି କ'ଣ କେମିତି ସୂଚନା ପାଇଲେ, ଆଉ କ'ଣ ବ୍ୟବସ୍ଥା କରିଛନ୍ତି, ଆଉ କାହାକୁ ଫୋନ କରିଥିଲେ? ଆଜ୍ଞା, ଆମେ ଏଇଠି ପାଖରେ ଥିଲୁ, ଆମେ ଦୀର୍ଘ 3 ଘଣ୍ଟା ହେଲାଣି ମାନେ ଜଙ୍ଗଲ ଟୋଟାଲି ଜଳି ଆସୁଥିଲା। ବାବା ମାନଙ୍କ ଆଉ ଆମେ ମିଶି ସବୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ଚେଷ୍ଟା ଚଲେଇଛୁ। ଆଜ୍ଞା, ପ୍ରଶାସନକୁ ବି 2 ଥର ଯାଇକି ଜଣେଇଲୁଣୁ, ଦମକଳ ବାହିନୀକୁ ବି ଫୋନ କରାଗଲାଣି, ସେମାନେ ବି ଆଜ୍ଞା ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ବହୁତ ଚେଷ୍ଟା ଚଲେଇକି ଅଧା ନିଆଁ ଲିଭେଇଛୁ ଆଜ୍ଞା, ଆହୁରି ଏବେ ଆହୁରି ନିଆଁ ଜଳି ଚାଲିଛି। କେତେବେଳେ ଲାଗିଲାଣି ଆଜ୍ଞା? ଦୀର୍ଘ 3 ଘଣ୍ଟା 4 ଘଣ୍ଟା ହେବା। ଅନୁମାନଙ୍କ ବର୍ତ୍ତମାନ ସୁଦ୍ଧା କେତେ ନଷ୍ଟ ହେଲାଣି ବୋଲି ଭାବୁଛୁ? ଆଜ୍ଞା, ମିନିମମ୍ ଆମର ଏ ଟୋଟାଲି କାଜୁ ଜଙ୍ଗଲ ତ ଆଜ୍ଞା ବହୁତ ଟଙ୍କାର ଲକ୍ଷ ଲକ୍ଷ ଟଙ୍କାର ନଷ୍ଟ ହେଇଯାଇଛି। ମାନେ କାଜୁ ଗଛ ପଡ଼ିଯାଇଛି, ତାର ଯୋଉ ଫଳ ଥାଏ ସେ ବି ସବୁ ପଡ଼ିଯାଇଛି, ଭଲ ଭଲ ଗଛ ବି ଆଜ୍ଞା ଭିତରେ ସବୁ ପଡ଼ିଯାଇଛି। ଏବେ ସୁଦ୍ଧା ବି କ'ଣ ଲିଭା ହେଉଛି ନା କେତେ ଲୋକ? ଟୋଟାଲି ଆହୁରି ଫାଳେ ଅଛି, ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ନାହିଁ ଦମକଳ ବାହିନୀ। ଏଇ ଝାଡ଼ିଟା କୁ ଗଛ ନା ମରିବ ଯେତେ ଏଇ ଘାସରେ କଣ ଗଛ ମରିବ ନା କଣ? କାଜୁ ଫୁଲ ଆଉ ରହିବ ନା, ସେ ଧୂଆଁ ଖାଇଗଲା ଗଳି ପଡ଼ିବ ସବୁ।